ନମସ୍କାର। ପୁନର୍ମିଳନ ଆମକୁ ସ୍ମରଣ କରାଏ ଆମେ କେଉଁଠୁ ଆରମ୍ଭ କରିଥିଲୁ ଏବଂ ଉଦ୍ଦେଶ୍ୟ ଆମକୁ ଦେଖାଏ ଆମେ କେଉଁଠିକୁ ଯାଉଛୁ। 4 ଫେବୃଆରୀ 2026ରେ ବେଲଗୁଣ୍ଠାରେ ଆମେ 1990 ଜିଟି ହାଇସ୍କୁଲ ବ୍ୟାଚ୍ ପୁଣି ଥରେ ଏକାଠି ହେଲୁ। କେବଳ ସହପାଠୀ ଭାବେ ନୁହେଁ, ଜୀବନର ଅନେକ ଅନୁଭବ, ସଂଘର୍ଷ ଓ ସଫଳତା ସହିତ। ସେହି ପରିଚିତ ସାହି ଗଳି, ସେହି ବିଦ୍ୟାଳୟ, ସେହି ଶ୍ରେଣୀକକ୍ଷ, ମନେ ହେଲା ସମୟ କିଛି ମୁହୂର୍ତ୍ତ ପାଇଁ ରହିଗଲା। ସେଇଠି ଆମେ ସ୍ୱପ୍ନ ଦେଖିବା ଶିଖିଥିଲୁ। ସେଇଠି ଆମେ ପ୍ରଥମେ ଆତ୍ମବିଶ୍ୱାସ ଅନୁଭବ କରିଥିଲୁ। ସେତେବେଳେ ଆମେ ଭବିଷ୍ୟତକୁ କଳ୍ପନା କରୁଥିଲୁ। ଆଜି ଆମେ ସେହି ଭବିଷ୍ୟତକୁ ଜୀବନରେ ଅନୁଭବ କରୁଛୁ। କେହି ଚାକିରିରେ ସଫଳ, କେହି ବ୍ୟବସାୟରେ ଅଗ୍ରଗାମୀ, କେହି ପରିବାର ଓ ସମାଜରେ ନେତୃତ୍ୱ ନେଉଛନ୍ତି। କିନ୍ତୁ ସମସ୍ତଙ୍କୁ ଏକତ୍ର କରିବା ଜିନିଷ ହେଉଛି ଆମର ମୂଳ ଓ ମୂଲ୍ୟବୋଧ। ବେଲଗୁଣ୍ଠାର ପବିତ୍ର ମାଟି ଆମକୁ ଭିତ୍ତି ଦେଇଛି। ମନ୍ଦିରର ଆଶୀର୍ବାଦ ଆମକୁ ଶକ୍ତି ଦେଇଛି। ଗୁରୁଜନଙ୍କର ଶିକ୍ଷା ଆମକୁ ଦିଗ୍ଦର୍ଶନ ଦେଇଛି। ପୁନର୍ମିଳନ କେବଳ ପୁରୁଣା ସ୍ମୃତି ନୁହେଁ, ଏହା ଆମକୁ ପଚାରେ, ଆମେ ଏବେ ବି ସ୍ୱପ୍ନ ଦେଖୁଛୁ କି? ଆମେ ଏବେ ବି ଆଗକୁ ବଢୁଛୁ କି? ଆମେ ସମାଜ ପାଇଁ କିଛି ଦେଉଛୁ କି? ଆମେ ଛାତ୍ର ଭାବେ ଆରମ୍ଭ କରିଥିଲୁ। ଆମେ ଆଜି ଦାୟିତ୍ୱବାନ ନାଗରିକ, ନେତୃତ୍ୱ ନେବାକୁ ପ୍ରସ୍ତୁତ। ଆମେ ବେଲଗୁଣ୍ଠାରୁ ଉଠିଛୁ। ଏବେ ସତ୍ୟ, ସଂସ୍କାର ଓ ସଫଳତା ସହିତ ସମଗ୍ର ବିଶ୍ୱରେ ଆମ ନାମକୁ ଗୌରବମୟ କରିବା ଆମର ଦାୟିତ୍ୱ। ପୁନର୍ମିଳନ ଆମକୁ ସ୍ମରଣ କରାଏ ଆମେ କେଉଁଠୁ ଆରମ୍ଭ କରିଥିଲୁ ଏବଂ ଉଦ୍ଦେଶ୍ୟ ଆମକୁ ଦେଖାଏ ଆମେ କେଉଁଠିକୁ ଯାଉଛୁ। ଜଡ଼ିତ ରୁହନ୍ତୁ, ମାଟି ସହିତ ଜଡ଼ିତ ରୁହନ୍ତୁ, କୃତଜ୍ଞ ରୁହନ୍ତୁ। ଏହା ହେଉଛି ଦାମ ସ୍ପିକ୍ସ। ପ୍ରେରିତ ହୁଅ, ବୃଦ୍ଧି କର ଏବଂ ନେତୃତ୍ୱ ଦିଅ। ଧନ୍ୟବାଦ।